ଦେଶରେ କୋରୋନା କାୟା କିଏ ଜୀବିକା ହରାଇଲେଣି ତ କିଏ ଖାଇବା ମୁଠାଏ ପାଇଁ ଟହଳ ବିକଳ ଲକଡାଉନ ସଟଡାଉନ ଭିତରେ ମଣିଷ ଜୀବନ ଯେପରି ବନ୍ଦୀ ହୋଇଗଲାଣି ଏଭଳି ସମୟରେ ଲୋକଙ୍କ ଆଦର୍ଶ ପାଲଟିଛନ୍ତି ଭଦ୍ରକ ଚାନ୍ଦବାଲିର ମହେଶ୍ୱର ନିଜେ ଗରିବ ହୋଇ ଅନ୍ୟ ଗରିବ ଅସହାୟଙ୍କ ସାହାରା ପାଲଟିଛନ୍ତି ଦିନ ମଜୁରିଆ ମହେଶ୍ୱର ବେହେରା ପେଶାରେ ଜଣେ ଦିନ ମଜୁରିଆ କରୋନା ମହାମାରୀ ସମୟରେ ଗରିବ ମୁହଁରେ ଖାଦ୍ୟ ଓ ଅସହାୟଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି ଦିନ ରାତି ପରିଶ୍ରମ କରି ଯେଉଁ ଅର୍ଥ ସଞ୍ଚୟ କରିଥିଲେ ତାକୁ ସ୍ୱଇଚ୍ଛାରେ ଗରିବଙ୍କ ପାଇଁ ଦାନ କରିଛନ୍ତି ଆଜ୍ଞା ମୁଁ ଆଜ୍ଞା ଖଟିକି ମୁଁ ଆଜ୍ଞା ଖାଏ ଖଟିକି ଖାଏ ମୁଁ ଯେଉଁ ଲେବର କାମ କରେ ଏଇଟା କିଛି ପଇସା ଟିକେ ରଖିଥିଲି ସଞ୍ଚାନ୍ତି ଖାଇ ଖୁଇକି ସଞ୍ଚାନ୍ତି ରଖିଥିଲି ଆଉ ମୁଁ ଦେଖିଲି ଏ କରୋନାର ସବୁ ଲୋକମାନେ ସବୁ ହଇରାଣ ହେଉଛନ୍ତି ଆଜ୍ଞା ମୁଁ କ'ଣ କରିବି ସେଇ ଯେଉଁ ପଇସାଟାକୁ ଛଞ୍ଚାନ୍ତି ରଖିଥିଲି ଆଉ ମୁଁ ଚିଫ୍ ଫଣ୍ଡରକୁ ଚିଫ୍ ମିନିଷ୍ଟରକୁ ମୁଁ ଟିକେ ଦାନ କରିବା ପାଇଁ ମୁଁ ଟିକେ ମନ ହେଲା କାହିଁକି ମୁଁ ସେଇ ଛଞ୍ଚର ପଇସାକୁ ମୁଁ ଦେଇଦେଲି ମୁଁ କୁଲି କାମ କରୁଥିବା ଭଦ୍ରକ ଚାନ୍ଦବାଲିର ମହେଶ୍ୱର ଦାନ କରିଛନ୍ତି 5,000 ଟଙ୍କା ସେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ରାଶି ଦାନ କରିଛନ୍ତି ଚାନ୍ଦବାଲି ତହସିଲଦାର ତାଙ୍କୁ ସାଧୁବାଦ ଜଣାଇଥିବା ବେଳେ ଏହି ମହାନତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି ମହେଶ୍ୱର ବେହେରା ରିଲିଫ ଫଣ୍ଡକୁ 5,000 ଟଙ୍କା ଯେଉଁ ଦାନ କରୁଛନ୍ତି ଖଟିଖିଆ ଲୋକ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ କରୋନା ମହାମାରୀ ସମୟରେ ଲୋକେ କେବଳ ନିଜର ବଞ୍ଚିବା ଖାଇବା କଥା ବୁଝୁଥିବା ବେଳେ ମହେଶ୍ୱରଙ୍କ ମହାନତା ସର୍ବସାଧାରଣରେ ଉଦାହରଣ ସୃଷ୍ଟି କରିଛି ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍